ପୃଥିବୀରେ ଡାକ୍ତର ମରୁଡ଼ି। ବିଭିନ୍ନ ବିଭାଗରେ ନାହାନ୍ତି ଏକାଧିକ ଡାକ୍ତର। ମାଳମାଳ ପଦବୀ ଖାଲି, ରୋଗୀ ହନ୍ତସନ୍ତ। ରାଜ୍ୟର ସର୍ବବୃହତ ସରକାରୀ ଡାକ୍ତରଖାନାରେ ଖାଲି ପଡ଼ିଛି ଏକାଧିକ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀଙ୍କ ପଦବୀ। ପ୍ରତିଦିନ ଆସୁଥିବା ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ରୋଗୀ ଭୋଗୁଛନ୍ତି ସମସ୍ୟା। ଘରୋଇ ହସ୍ପିଟାଲର ଶୋଷଣର ଶିକାର ହେଉଛନ୍ତି। ଖାଲି ପଡ଼ିଥିବା ପଦବୀ ପୂରଣ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛନ୍ତି ଏସ୍ସିବି କର୍ତ୍ତୃପକ୍ଷ। ସେପଟେ ବିଜେପି ସରକାର ଆସିବା ପରେ ଡାକ୍ତର ଅଭାବ ସମସ୍ୟା ଦୂର ହେବ ବୋଲି ଆଶା ରହିଛି। ଦେଖନ୍ତୁ, ଏ ଯେଉଁ ଅବ୍ୟବସ୍ଥା ଅଛି ଏଇଟା ଗୋଟେ ଦୀର୍ଘର ଅବ୍ୟବସ୍ଥା। ବିଜେଡ଼ି ସରକାର ଯେତେବେଳେ ପଚିଶ ବର୍ଷ କାଳ ଶାସନ କଲା ସେତେବେଳେ କୌଣସି ଏ ଜିନିଷ ପ୍ରତି ଦୃଷ୍ଟି ଦେଲାନି, ଲୋକଙ୍କୁ ହଇରାଣ ହରକତ କରି ରଖିଛି। ତେଣୁ ଏବେ ନୂଆ ସରକାର ଆସିଛନ୍ତି, ନୂଆ ସରକାର ତର୍ଜମା କରୁଛନ୍ତି, ଏ ବିଷୟରେ ପୁଙ୍ଖାନୁପୁଙ୍ଖରେ ତର୍ଜମା କରିକି ନିଶ୍ଚିନ୍ତ ଭାବରେ ଆମର ଆଶା ଭରସା ଅଛି ତାଙ୍କ ଉପରେ ଯେ ଏ ଜିନିଷ ସମାଧାନ ହେବ, ନିଶ୍ଚିନ୍ତ ଭାବରେ ସମାଧାନ ହେବ। ଏସ୍ସିବି ମେଡିକାଲର ବିଭିନ୍ନ ବିଭାଗ, ଆଇସିୟୁ, କାଜୁଆଲିଟି ତଥା ମେଡିକାଲ ଶିକ୍ଷାଦାନ ପାଇଁ 406 ପଦବୀ ରହିଛି। 63 ସ୍ୱୀକୃତିପ୍ରାପ୍ତ ପ୍ରଫେସର ପଦବୀ ଥିବାବେଳେ ଅଛନ୍ତି 41 ଜଣ। ଖାଲି ପଡ଼ିଛି 12 ପଦବୀ। 10 ଜଣ ଅବସରପ୍ରାପ୍ତ ପ୍ରଫେସରଙ୍କୁ ଏଠାରେ ଥଇଥାନ କରାଯାଇଛି। ସେହିପରି 106 ଆସୋସିଏଟ୍ ପ୍ରଫେସର ପଦବୀରୁ ଅଛନ୍ତି ମାତ୍ର 61 ଜଣ। 41 ପଦବୀ ଖାଲି ପଡ଼ିଛି। 237 ଜଣ ଆସିଷ୍ଟାଣ୍ଟ ପ୍ରଫେସରରୁ ଅଛନ୍ତି ମାତ୍ର 197 ଜଣ। ଖାଲି ପଡ଼ିଛି 15 ପଦବୀ। ସେହିପରି ଏବେ ସମୁଦାୟ 68 ପଦବୀ ଖାଲି ରହିଛି। ଅନ୍ୟପଟେ ଖାଲି ପଡ଼ିଥିବା ପଦବୀକୁ ଖୁବ୍ ଶୀଘ୍ର ପୂରଣ ହେବ ବୋଲି କହିଛନ୍ତି ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲ କର୍ତ୍ତୃପକ୍ଷ। ବିଭିନ୍ନ ଫେଜ୍ରେ ଆପଣଙ୍କର ସରକାରଙ୍କ ନିର୍ଦ୍ଦେଶ ମୁତାବକ ପ୍ରତ୍ୟେକ ମାସରେ ମଧ୍ୟ ସେଇଟା ଡିଏ ମିଟିଂ ଆପ୍ରୁଭାଲ ପରେ କଣ୍ଟ୍ରାକ୍ଚୁଆଲ ଆମର ଯେଉଁ ସିନିୟର ପ୍ରଫେସର ସେମାନେ ରିଟାୟାର୍ଡ କରୁଛନ୍ତି ସେମାନଙ୍କୁ ମଧ୍ୟ ରଖାହେଉଛି। ବାକି ଟିକେ ଆସୋସିଏଟ୍ ପ୍ରଫେସରର ଯାହା ଭ୍ୟାକେନ୍ସି ଅଧିକ ଅଛି ସେଇଟା ଡିନ୍ ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟକୁ ଜଣାଇଛନ୍ତି ଏବଂ ପ୍ରୋସେସ୍ ମଧ୍ୟ ଚାଲିଛି। ସର୍ଟଲି ପୋଷ୍ଟିଂ ହୋଇଯିବ। ଏସ୍ସିବି ମେଡିକାଲ କଲେଜ ଓ ହସ୍ପିଟାଲରେ ଖାଲି ପଡ଼ିଥିବା ଡାକ୍ତରଙ୍କ ପଦବୀ ପୂରଣ ସହ ରୋଗୀଙ୍କ ଅନୁଯାୟୀ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହେଲେ ଦୂର ହେବ ରୋଗୀଙ୍କ ସମସ୍ୟା। କଟକରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।